କରୋନା ଭାଇରସ୍ ଆମ କରୋନା ଭାଇରସ୍ ସାଧାରଣତଃ ଓଡ଼ିଆରେ କରୋନା ଭୂତାଣୁ କହିଥାଉ। ଆସନ୍ତୁ ଜାଣିବା କରୋନା ଭୂତାଣୁ କିପରି ସଂକ୍ରମିତ ହୁଏ। କରୋନା ବ୍ୟାପିଥାଏ ଯେବେ ଜଣେ ସଂକ୍ରମିତ ବ୍ୟକ୍ତିର କାଶ, ଛିଙ୍କ, ସୁସ୍ଥ ବ୍ୟକ୍ତିର ଆଖି, ନାକ, ପାଟି ସ୍ପର୍ଶରେ ଆସିଥାଏ। ଯଦି ଜଣେ ସଂକ୍ରମିତ ବ୍ୟକ୍ତି କାଶୁଛି, ଛିଙ୍କୁଛି କିମ୍ବା ଅସୁସ୍ଥ ଅଛି, ତେବେ ତା'ଠାରୁ 1 ମିଟର ଦୂରତା ରକ୍ଷା କରି ନିଜକୁ ସୁରକ୍ଷିତ କରିପାରିବା। ବେଳେବେଳେ ଅସୁସ୍ଥ ବ୍ୟକ୍ତିର ଲାଳ ଅନ୍ୟ ବ୍ୟବହାରିକ ଉପକରଣରେ ଲାଗିଥାଇପାରେ, ଯେମିତିକି ସଂକ୍ରମିତ ବ୍ୟକ୍ତିର ହାତ, କବାଟ, ଶିକୁଳି, କଲମ, କମ୍ପ୍ୟୁଟର ମାଉସ୍, କପ୍, ଟିସ୍ୟୁ ପେପର, ଡିଜିଟାଲ ସାମଗ୍ରୀ, ଲିଫ୍ଟ ବଟନ୍, ପାହାଚ, ହ୍ୟାଣ୍ଡେଲ, ଟାୱେଲ ଇତ୍ୟାଦିରେ ଲାଗିଥାଇପାରେ। ଯଦି ଏହି ସମସ୍ତ ବସ୍ତୁକୁ ଛୁଇଁବା ପରେ ବ୍ୟକ୍ତି ନିଜ ଆଖି, ନାକ, ମୁହଁ କିମ୍ବା ଅନ୍ୟ କାହାକୁ ଛୁଅନ୍ତି, ତେବେ ସେ ସମସ୍ତେ ସଂକ୍ରମିତ ହୋଇପାରନ୍ତି। କରୋନା ଭୂତାଣୁରୁ ରକ୍ଷା ପାଇବା ପାଇଁ ନିମ୍ନଲିଖିତ 5ଟି ସାବଧାନତା ଅବଲମ୍ବନ କରିବାକୁ ଆମକୁ ପଡ଼ିବ। ପ୍ରଥମରେ, ସଂକ୍ରମିତ ବସ୍ତୁ ସଂସ୍ପର୍ଶରେ ଆସିଲେ ତାହାକୁ 20 ସେକେଣ୍ଡ ଯାଏଁ ସାବୁନରେ ଧୁଅନ୍ତୁ। ନିଜ ଆଖି, ପାଟି, ନାକକୁ ଛୁଅନ୍ତୁ ନାହିଁ। ସଂକ୍ରମିତ ବ୍ୟକ୍ତି ବ୍ୟବହାର କରୁଥିବା ଜିନିଷ ଯଥା ଖାଦ୍ୟ, ବାସନ, କପ୍ ଆଉ ଗାମୁଛା ଠାରୁ ନିଜକୁ ଦୂରେଇ ରଖନ୍ତୁ। ନିଜେ ନିଜର ଗାମୁଛା ବ୍ୟବହାର କରନ୍ତୁ। କାଶ, ଛିଙ୍କ ସମୟରେ ମୁହଁକୁ ଟିସ୍ୟୁ ପେପର କିମ୍ବା କପଡ଼ା କିମ୍ବା କଉଣି ଦ୍ୱାରା ଢାଙ୍କି ଦିଅନ୍ତୁ। ଯଦି ଅସୁସ୍ଥ ଅନୁଭବ କରନ୍ତି, ତେବେ ଡାକ୍ତରଙ୍କ ପରାମର୍ଶ ନିହାତି ନିଅନ୍ତୁ। ଏବଂ ସରକାରଙ୍କ ଜାରି କରାଯାଇଥିବା ଟେଲିଫୋନ୍ ନମ୍ବର 0674239046। ଧନ୍ୟବାଦ ଫ୍ରେଣ୍ଡ, ଏ ଭିଡ଼ିଓରୁ ପ୍ରଥମ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ।